ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ସ୍କିପ୍ କରିବେନି। କିଛି ଦିନ ହେଲା ସରକାର ନିର୍ଦ୍ଦେଶ ଦେଲେ କି ଯେଉଁମାନେ ପଲ୍ୟୁସନ୍ କ୍ଲିୟର କରିନାହାନ୍ତି, ପିୟୁସି ସାର୍ଟିଫିକେଟ୍ ବାହାର କରିନଥିବେ, ସେମାନଙ୍କୁ ଚାଲାଣ କଟାଯିବ ଆଉ କଟା ହେଉଛି ମଧ୍ୟ। ମୁଁ ଏଇଠି ଗୋଟେ କଥା କହୁଛି, ସରକାର ସେ ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି, ସେ ସରକାର କାମ ସରକାର ବୁଝିବ। ମୁଁ କିନ୍ତୁ ଗୋଟେ କଥା କହିବା ପାଇଁ ଚାହୁଁଛି ସରକାରକୁ କି ଆପଣ ଗାଡ଼ି ମଟର ଚାଲାଣ କାଟିବା ଆଗରୁ ଆପଣ ରାଜ୍ୟରେ ଗାଡ଼ି ମଟର ଧୂଆଁ ଠାରୁ, କଳକାରଖାନା ଧୂଆଁ ଠାରୁ ପ୍ରଦୂଷଣ କରିସାରିଲେଣି ଆମ ରାଜ୍ୟକୁ ଅପରାଧୀମାନେ, ଦୁର୍ଦ୍ଦାନ୍ତ ଅପରାଧୀ, ଖଣି ମାଫିଆ, ଗୁଣ୍ଡାମାନେ ଆଉ ନାବାଳିକା ଝିଅମାନଙ୍କୁ ଅପରାଧ ଧର୍ଷଣ କରି ହତ୍ୟା କରିଥିବା ହତ୍ୟାକାରୀମାନଙ୍କୁ ଆପଣ ଏମାନଙ୍କର ଚାଲାଣ କେବେ କାଟିବେ? ଏମାନଙ୍କୁ ବର୍ଷ ବର୍ଷ ଜେଲରେ ରଖି ଡାଲି ଭାତ ଖାଇବା ପାଇଁ ନ ଦେଇ ଆପଣମାନେ ଏମାନଙ୍କର ଚାଲାଣ ଆଗ କାଟନ୍ତୁ, ଏନକାଉଣ୍ଟର ସିଧା କରନ୍ତୁ ଏମାନଙ୍କୁ। ଏମାନଙ୍କୁ ଏମାନେ କଳକାରଖାନା ଧୂଆଁ ଆଉ ଗାଡ଼ି ମଟର ବାହାରୁଥିବା ଧୂଆଁ ଠାରୁ ବହୁତ ଭୟଙ୍କର। ଆପଣ ଏମାନଙ୍କୁ ଆଗେ ସଫା କରନ୍ତୁ, ତାପରେ ଦେଖିବେ ରାଜ୍ୟ ପୁରା ପ୍ରଦୂଷଣ ମୁକ୍ତ ହେଇଯିବ। ମୁଁ ଠିକ୍ କହିଲି ନା ଭୁଲ କହିଲି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।